ପ୍ରିୟ ଓଡ଼ିଶା ବାସିନ୍ଦା, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଆମ ଓଡ଼ିଆଙ୍କ ପ୍ରିୟର ଠାକୁର ଜଗନ୍ନାଥ। ବର୍ଷର ପ୍ରାୟ ସବୁ ସମୟରେ ଜଗନ୍ନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ଜଗନ୍ନାଥ ମନ୍ଦିର ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କୁ ଉତ୍ସର୍ଗ କରାଯାଇଛି। ପୁରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ବହୁ ଖ୍ୟାତି ଲାଭ କରିଛି। ଏହି ଦ୍ୱାଦଶ ଶତାବ୍ଦୀର ମନ୍ଦିର ସହ ଅନେକ ରହସ୍ୟ ଯୋଡ଼ି ହୋଇ ରହିଛି, ଯାହାକି ଏପର୍ଯ୍ୟନ୍ତ ଅନେକଙ୍କୁ ଜଣା ନାହିଁ। ମନ୍ଦିର ସହିତ ଜଡ଼ିତ ଅନେକ କାହାଣୀ ଅଛି, ଯାହା ଏପର୍ଯ୍ୟନ୍ତ ପ୍ରାୟଙ୍କ ପାଖରେ ପହଞ୍ଚି ପାରିନାହିଁ। ବିଶ୍ୱାସ କରାଯାଏ ଯେ ଶ୍ରୀମନ୍ଦିର ଉପରେ କୌଣସି ବିମାନ ଉଡ଼େ ନାହିଁ। କେବଳ ଏତିକି ନୁହେଁ, ପକ୍ଷୀମାନେ ମଧ୍ୟ ଉଡ଼ିବାକୁ ଭୟ କରନ୍ତି। ଆସନ୍ତୁ ଜାଣିବା ଏହିପରି କିଛି ରହସ୍ୟ ବିଷୟରେ। ସମୁଦ୍ର ତରଙ୍ଗର ଶବ୍ଦ। କୁହାଯାଏ ଯେ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବା ମାତ୍ରେ ସମୁଦ୍ର ତରଙ୍ଗ ଶବ୍ଦ ଶୁଣାଯାଏ ନାହିଁ, କିନ୍ତୁ ଜଣେ ବ୍ୟକ୍ତି ମନ୍ଦିରରୁ ବାହାରିବା ମାତ୍ରେ ତରଙ୍ଗର ଶବ୍ଦ ଶୁଣାଯାଇଥାଏ। କୁହାଯାଏ ଯେ ଦେବୀ ସୁଭଦ୍ରା ଇଚ୍ଛା କରିଥିଲେ ଯେ ଲୋକମାନେ ମନ୍ଦିରରେ ପ୍ରବେଶ କରିବା ମାତ୍ରେ ଶାନ୍ତି ପାଇବା ଉଚିତ। ପକ୍ଷୀମାନେ ମନ୍ଦିର ଉପରେ ଉଡ଼ନ୍ତି ନାହିଁ। ବାସ୍ତବରେ ପକ୍ଷୀମାନଙ୍କ ପାଇଁ ଆକାଶରେ କୌଣସି ସୀମା କିମ୍ବା ପ୍ରତିବନ୍ଧକ ନାହିଁ, କିନ୍ତୁ କୁହାଯାଏ ଯେ କୌଣସି ପକ୍ଷୀ କିମ୍ବା କୌଣସି ବିମାନ ଜଗନ୍ନାଥ ମନ୍ଦିର ଉପରେ ଉଡ଼ନ୍ତି ନାହିଁ। ଏହି ରହସ୍ୟ ମନ୍ଦିର ସହ ଜଡ଼ିତ ଏକ ରହସ୍ୟ ଭାବରେ ବିବେଚନା କରାଯାଏ ଏବଂ ଆଜି ପର୍ଯ୍ୟନ୍ତ ଲୋକମାନେ ଏହାର ପଛର କାରଣ ବୁଝିପାରିନାହାନ୍ତି। ମନ୍ଦିରର ଛାୟା। ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଆଉ ଏକ ରହସ୍ୟ ହେଉଛି ଜଗନ୍ନାଥ ମନ୍ଦିରର ଛାଇ ଦୃଶ୍ୟମାନ ହୁଏ ନାହିଁ। ମନ୍ଦିର ଉପରେ ସୂର୍ଯ୍ୟକିରଣ ପଡ଼ୁଥିଲେ ମଧ୍ୟ ଏହାର ଛାଇ ଦୃଶ୍ୟମାନ ହୁଏ ନାହିଁ। ଏହା ମଧ୍ୟ ଏକ ପ୍ରକାର ରହସ୍ୟ, ଯାହା ମନ୍ଦିର ସହିତ ଜଡ଼ିତ। ଏହି ରହସ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ଜଗନ୍ନାଥ ମନ୍ଦିରର ଚକ୍ର। କୁହାଯାଏ ଯେ ମନ୍ଦିର ଉପରେ ସ୍ଥାପିତ ଚକ୍ରର ଓଜନ ପ୍ରାୟ 1 ଟନ୍। କିନ୍ତୁ ଏହି ଚକ୍ର ସହିତ ଜଡ଼ିତ ରହସ୍ୟ ହେଉଛି ଯେ ଯିଏ ଯାହାକୁ ଦେଖିବ, ଚକ୍ର ତାକୁ ସଠିକ୍ ଦିଗରେ ଦେଖାଯାଏ। କୁହାଯାଏ ଯେ ମନ୍ଦିର ଏହି ଚକ୍ର ଦ୍ୱାଦଶ ଶତାବ୍ଦୀରେ ସ୍ଥାପନ ହୋଇଥିଲା। ପ୍ରସାଦ ସହ ଜଡ଼ିତ ଏକ ରହସ୍ୟ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବାକୁ ଆସନ୍ତି। ଏଥିସହିତ ରଥଯାତ୍ରା ସମୟରେ ଭକ୍ତମାନେ ଲକ୍ଷ ଲକ୍ଷରେ ପହଞ୍ଚିଥାନ୍ତି। ଯେତେବେଳେ ଏତେ ସଂଖ୍ୟକ ଭକ୍ତ ଆସନ୍ତି, ପ୍ରସାଦ କମ୍ ହୁଏ ନାହିଁ କିମ୍ବା ନଷ୍ଟ ହୁଏ ନାହିଁ। ଏହା ବି ଏକ ରହସ୍ୟ ହୋଇ ରହିଛି। ଦର୍ଶକ ବନ୍ଧୁ, ଏହା ଥିଲା ଜଗନ୍ନାଥ ମନ୍ଦିର ବିଷୟରେ କିଛି ରହସ୍ୟ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଯଦି ଆପଣ ଜଗନ୍ନାଥଙ୍କୁ ହୃଦୟରୁ ଭକ୍ତି କରନ୍ତି, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।